ପିଠି ହେଇଛି କିସ କରିବ ଦେଖିବାର ମରି ଯାଉନୁ ପୁରା ମରି ଯାଉନୁ ଯାହା ନରିବି ମତେ ହନ୍ତସନ୍ତ କରି ମାରୁଛୁ ଯାହା ନଈରେ ମତେ ହଂସ ଯାହା ତୁ ନ ମରି ମତେ ହନ୍ତସନ୍ତ କରି ମାରୁଛୁ ଯାହା ତୁ ନମରି ମତେ ହଂସ ସତ କରୁଛୁ ତତେ ଆଜି ମାରୁ ମାରୁ ମୁଁ ମାରିଦେବି ତତେ ଆଜି ମୁଁ ମାରୁ ମାରୁ ମାରିଦେବି କୁଆଡେ ଯାଇଥିଲି କୁଆଡେ ଯାଇଥିଲି କାକା ମରିଯିବୁ କାକା ତମକୁ ସେ ଯେତେବେଳେ ମାରିବ ତମେ କହିବ କାକା ମରିଯିବି କାକା ମରିଯିବି କାକା ତୁ ମରିଗଲେ ମୋର ଇଜ୍ଜତ ଫେରି ଆସିବ ତୁ ମରିଗଲେ ମୋର ଇଜ୍ଜତ ଫେରି ଆସିବ ଏ ଗାଁ ସାରା ଲୋକଙ୍କ ଟୁପୁରୁ ଟାପୁରୁ କଣ ବନ୍ଦ ହେଇଯିବ ଏ ଗାଁ ସାରା ଲୋକଙ୍କର କଣ ଟୁପୁର ଟାପୁର ବନ୍ଦ ହେଇଯିବ ମୋହନ ବେହେରା ଝିଅ ଗୋଟେ ବେଶ୍ୟା ମୋହନ ବେହେରା ଝିଅ ଗୋଟେ ବେଶ୍ୟା ବିଟପି କଳଙ୍କିନୀ ବିଟପି କଳଙ୍କିନୀ ଏ ଆଖ୍ୟା କଣ ଲୁଚିଯିବ ଏ ଆଖ୍ୟା କଣ ଲୁଚିଯିବ ହେ ଭଗବାନ ହେ ଭଗବାନ ଏ କଥା ଶୁଣିବା ଆଗରୁ ଏ କଥା ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି ମତେ ମାରିଦେଲଣି କାହିଁକି କାକା କାକା ତମ ବର୍ଷା କିଛି ଭୁଲ କରିନି କାକା ତମ ବର୍ଷା କିଛି ଭୁଲ କରିନି କାକା ପିଲାଦିନୁ ପିଲାଦିନୁ ବାପା ମାଙ୍କୁ ହରେଇଥିଲି ବାପା ମାଙ୍କୁ ହରେଇଥିଲେ ହଁ ବାପା ମାଙ୍କୁ ହରେଇଥିଲେ ବି ପିଲାଦିନୁ ବାପା ମାଙ୍କୁ ହରେଇଥିଲେ ବି ତମେ ପରା ମୋର ବାପା ମା ସବୁ କିଛି ତମେ ପୁରା ମୋର ବାପା ମା ସବୁ କିଛି ତମ ରକ୍ତରେ ସିନା ମୋ ଦେହ ଗଢା ନୁହେଁ ତମ ରକ୍ତରେ ସିନା ମୋ ଦେହ ଗଢା ନୁହେଁ ହେଲେ ତମ ଆଦର୍ଶରେ ହେଲେ ତମ ଆଦର୍ଶରେ ଟଙ୍କ ତୋରାଣୀ ଟଙ୍କା ତୁରାଣୀ ତମ ଲାଳନ ପାଳନରେ ତମ ଲାଳନ ପାଳନରେ ପରା ଏ ଶରୀର ଗଢା ହେଇଛି ମୋର ଏ ଶରୀର ଗଢା ହେଇଛି ତମ ନୀତି ନିୟମକୁ ପୋଥି କରି ତମ ନୀତି ନିୟମକୁ ପୃଥି କରି ସାରା ଜୀବନ କାଟିଦେବା ଉପରେ ମୁଁ ଶପଥ କରିଛି ସାରା ଜୀବନ କାଟିଦେବାକୁ ପୁରା ମୁଁ ଶପଥ କରିଛି ମୁଁ ବି ଆଜି ଶପଥ କରିଛି ମୁଁ ବି ଆଜି ଶପଥ କରିଛି ତୋ ପାଠ ପଢା ବନ୍ଦ ତ ପାଠ ପଢା ବନ୍ଦ ଏ ଘର ଏରୁଣ୍ଡି ବନ୍ଦ ଡେଇର ବାହାରକୁ ଯିବା ବି ବନ୍ଦ ଏ ଘର ଏରୁଣ୍ଡି ବନ୍ଦ ବାହାରକୁ ଯିବାକୁ ବନ୍ଦ ଗାଁ ସାଥିରେ ଫୋନରେ କଥା ହେବା ବି ମଧ୍ୟ ବି ବନ୍ଦ କାହା ସାଙ୍ଗରେ ଫୋନରେ କଥା ହବା ବି ବନ୍ଦ ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି ହଜୁ ତୁ ବସେ କାକା ତମେ ବର୍ଷାକୁ ମାରି ପାରିଲ କାକା ତମେ ବର୍ଷାକୁ ମାରି ପାରିଲ ତୁ ଚୁପ କର ତୋରି ପାଇଁ ଆଜି ଇଏ ମୁହଁ ବଢେଇଛି ତୋରି ପାଇଁ ଆଜି ଇଏ ମୁହଁ ବଢେଇ ଆଉ ସେଥିପାଇଁ ଆଜି ଏ ଘର ମାନ ସମ୍ମାନ ସବୁ ମାଟିରେ ମିଶିବାକୁ ବସିଲାଣି ମାନ ସମ୍ମାନ ସବୁ ମାଟିରେ ମିଶେଇବାକୁ ପଡୁଛି କାକା ବର୍ଷା ତ କିଛି ଭୁଲ କରିନି ସେ ଭଲ ପାଉଛି ବିବାହ କରିବାକୁ ଚାହୁଁଛି ତା ଛଡା ଧୀରେନ ଚୌଧୁରୀ ଭଳି ବଡ ଲୋକ ଘରର ବନ୍ଧୁବାନ୍ଧବ ଭାଗରେ ଥିଲେ ବେଳେ ଧୀରେନ ଚୌଧୁରୀ ଭଳିଆ ବଡ ଲୋକ ଆଗେ କଥାଟା ଶୁଣ ତା ଛଡା ଟପକା ମାରୁଛୁ ନର୍ମିଲା କାହିଁକି ଯେ ରେଞ୍ଜର କହୁଛୁ ସେ ରେଞ୍ଜର ସ୍ପିଡ୍ ବି ହବନି ଗୋଟା ଲୋକ ଜଣ ବୁଝିବେ ସେମିତି ହଁ ତା ଛଡା ବୀରେନ ଚୌଧୁରୀ ଭଳି ତା ଛଡା ବୀରେନ ଚୌଧୁରୀ ଭଳି ବଡ ଲୋକ ଘରରେ ବନ୍ଧୁ ବାନ୍ଧିବା ଆମେ ଗୋଟେ ଜାଣନା କଥା କହୁନେ ନା କାରଣ ଯିଏ ଲୋକ ଶୁଣିବ ଏ ପ୍ଲମ୍ପଟିଂ ଶୁଣି କହୁଛି ସବୁ କଥା ତା ଛଡା ବୀରେନ ଚୌଧୁରୀ ଭଳି ତାକୁ ଏ ପୂର୍ଣ୍ଣ ଛଦ ନୁହେଁ କଥାଟା ଏଇଆ ଆମେ ଗୋଟେ ତମ ଘର ଗୋଟେ ପ୍ରସ୍ତାବ ତ ଭଉଣୀ ନାକି ଆସିବ ତ ବାପା ତତେ ପଚାରିବ ତୁ ବଡ ଲୋକ ଘରେ ପ୍ରସ୍ତାବ ଦେବା ବାପା ଗୋଟେ ଛୋଟିଆ କଥା ନା ବଡ ଲୋକ ଘରେ ପ୍ରସ୍ତାବ ପାଇ ଗୋଟେ କଣ ଛୋଟିଆ କଥା ଯାହା କଥା ଏଇଟା ନାଟକ ସେଇଆ ସୋସିଆଲ ନାଟକ ଏଇଟା ବୋବାଇ ଯିଏ ବହିଟା ପଢୁଛି ତା ଛଡା ବୀରେନ ଚୌଧୁରୀ ଭଳି ବଡ ଲୋକ ଘରେ ବନ୍ଧୁ ବାନ୍ଧିବା ଭାଗରେ ଥିଲେ ମିଳେ ତା ଛଡା ବୀରେନ ଚୌଧୁରୀ ଭଳି ବଡ ଲୋକ ଘରେ ବନ୍ଧୁ ବାନ୍ଧିବା କଣ କହିଲ ଭଲ ପାଉଛି ବାହା ହେବ ସେ ବୀରେନ ଚୌଧୁରୀ ଭଳି ଗୋଟେ ନିମକ ଆରାମ ପାଖରେ ସେ ବୀରେନ ଚୌଧୁରୀ ଭଳିଆ ଗୋଟେ ନିମକ ଆରାମ ବେଇମାନ ଧୋକାବାଜ ଘରେ ମୁଁ ବନ୍ଧୁ ବାନ୍ଧିବି ନା ବେଇମାନ ଧୋକାବାଜ ଘରେ ମୁଁ ବନ୍ଧୁ ବାନ୍ଧିବି କଣ କହିଲୁ ସେ ଭାବନାଟା ତୁ ନ କରିପାରିବୁ ବାପ ଚରିତ୍ର ଯିଏ ରୋଲ କରେ ସେ ସବୁଠୁ ଭଲ ଆକ୍ଟର ହେଇଥାଏ ଆମ ବାପା ବଡ଼ ବଡ଼ ଆକ୍ଟର ବାପ ଚନ୍ଦ୍ର ଦେବୀ ରଥ ବଡ଼ ଆକ୍ଟର ବାପ ଚନ୍ଦ୍ର କରିକି ସେମାନେ ବଡ଼ ବଡ଼ ଆର୍ଟିଷ୍ଟ ଦୁର୍ଗା ବୁଝିବା ପାଖରେ ଆମ କତି ବଡ଼ ବଡ଼ ଆର୍ଟିଷ୍ଟ ସବୁ ବାପ ଚରିତ୍ର ସେମାନେ କରିଥାନ୍ତି ବାପ ଚରିତ୍ର ଛୋଟ ଆମେ ଯାହା ଛୋଟିଆ ଛୁଆ ରୋଲ କରୁଥିଲେ ଗାଁର ଯିଏ ଭଲ ପାଇଛି ସେ ବୀରେନ ଚୌଧୁରୀ ଭଳି ଗୋଟେ ବେଇମାନ ଘରେ ବେଇମାନ ଘରେ ମୁଁ ବନ୍ଧୁ ବାନ୍ଧିବି ଧୋକାବାଜ ଘରେ ମୁଁ ବନ୍ଧୁ ବାନ୍ଧିବି ଧୋକାବାଜ ଘରେ ମୁଁ ବନ୍ଧୁ ବାନ୍ଧିବି ସେ ଧୋକାବାଜ ଘରେ ମୁଁ ବନ୍ଧୁ ବାନ୍ଧିବି ବଞ୍ଚିଥିବା ଯେ ଏ ବାହାଘର ହେଇପାରିବ ଏଇ ଶୁଣ ମନେ ରଖ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବାହାଘର ହବାକୁ ଦେବିନି ଏ ତ ବାହାଘର ହବ ଏଇ ଇଏ ତ ବାହା ହବ ଯୋଉଠି ମୁଁ ଠିକ କରିବି ଇଏ ବାହା ହବ ଯୋଉଠି ମୁଁ ଠିକ କରିବି ଇଏ ବାହା ହବ ଯୋଉଠି ମୁଁ ଠିକ କରିବି ନା ମୁଁ କଥା ଦେଇଛି ଏ ବାହାଘର ସେଇଠି ହବ ନା ମୁଁ କହୁଛି ଏ ବାହାଘର ହେବନି ମୁଁ କହୁଛି ଏ ବାହାଘର ହବନି ନା ମୁଁ କହୁଛି ଏ ବାହାଘର ହବନି ଏ ବାହାଘର ହବ ନା ଏ ବାହାଘର ହବନି ରିପିଟ
ମାରିଛୁ ବୋଧେ। ତାପରେ ମୋହନ ଅଜୁକୁ ମାରେ। ସିଚୁଏସନ୍ ସେଇଆ ଆଉ। ମୋ ନିଷ୍ପତ୍ତି ବାହାଘର ହେଇପାରିବନି। ଏଇଟା ମୋର ଶେଷ ନିଷ୍ପତ୍ତି, ବାହାଘର ଏ ହେଇପାରିବନି। ବାହାଘର ହବ ବାପା। ବାହାଘର ହବ ବାପା। ଏ ବାହାଘର ମୁଁ କରାଇ ଦେବିନି। ଏ ବାହାଘର ମୁଁ କରାଇ ଦେବିନି। ଏ ବାହାଘର ନିଶ୍ଚିତ ହବ। ଏ ବାହାଘର ନିଶ୍ଚିତ ହବ। ଅଜୁ ଅଜୁ ତମେ ମତେ ମାରିଲ ବାପା, ସେଟା ଯଥେଷ୍ଟ ହବ। ଲେ ବାପା ସେ ଦେଖାଯିବ। ଏଇଟା ସିନ୍ ଚାଲିନି ଆମେ ତମେ ମତେ ମାରି ପାରିଲ ବାପା। ମାରିପାରିଲ ବାପା। ମୋଡ ଲେସନ୍ ଚେଞ୍ଜ ହବ। ଆରେ ମାଡ଼ ଖାଇଲେ ତତେ ବାପା ମାରିଲା ପରେ ତ ଭଏସଟା ସେଇଆ ଆସିବ ନା। କାନ୍ଦିଆ ସିଂ କରିବ। ତମେ ମତେ ମାରି ପାରିଲ ବାପା। ତମେ ମତେ ମାରିପାରିଲ ବାପା। ହଁ ଦେଖ ହେଲେ ମୁଁ କହିବି ହେଲେ ମୁଁ କହିବି ସେ ବୀରେନ ଚୌଧୁରୀ ବେଇମାନ ନୁହଁ। ସେ ବୀରେନ୍ଦ୍ର ଚୌଧୁରୀ ବେଇମାନ ନୁହଁ। ବେଇମାନ ହଉଛ ତମେ। ସେ ବୀର- ବେଇମାନ ହଉଛ ତମେ। ବେଇମାନ ହଉଛ ତମେ। ତମେ ଏମିତି ତଳକୁ ଦେଖିବୁନି, ଏଇ ସିଧାରେ ଦେଖିବୁ। ତମେ ଜଣେ ଧୋକାବାଜ। ତମେ ଜଣେ ଧୋକାବାଜ। ତମେ ତମ ସ୍ୱାର୍ଥ ପାଇଁ ଆଜି ଅମଣିଷ ପାଲଟି ଯାଇଛ। ତମେ ନିଜ ସ୍ୱାର୍ଥ ପାଇଁ ଅମଣିଷ ପାଲଟି ଯାଇଛ। ତମେ ଚାହୁଁନ ଆମେ ଭାଇ ଭଉଣୀ ଭଲରେ ରହୁ ବୋଲି। ତମେ ଚାହୁଁନ ଆମେ ଭାଇ ଭଉଣୀ ଭଲରେ ରହୁ ବୋଲି। ଭାଇ ତୁ କାହାକୁ କଣ କହୁଛୁ? ଭାଇ ତୁ କାହାକୁ କଣ କହୁଛୁ? ସିଏ ପରା ଆମ ବାପା ମା ସିଏ ପରା ଆମ ବାପା ମା, ସବୁ କିଛି। ସିଏ ପରା ଆମ ବାପା ମା ସବୁ କିଛି। ତୁ ଆଜି ଠିକ କହିଛୁ ରେ ଅଜୁ। ତୁ ଆଜି ଠିକ କହିଛୁ ରେ ଅଜୁ। ମୁଁ ଗୋଟେ ବେଇମାନ, ମୁଁ ଗୋଟେ ବେଇମାନ, ନିମକହାରାମ, ନିମକହାରାମ, ସ୍ୱାର୍ଥପର, ସ୍ୱାର୍ଥପର। କାକା।